ପ୍ରଥମେ ଗ୍ୟାସଟିକୁ ଏମିତି ଅନ୍ କରିବା। ତା ଉପରେ ଏମିତି ଗୋଟେ କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଆମେ ଫ୍ରିଡ଼ମ୍ ତେଲ ପକେଇବା। ଆପଣ ଚାହିଁଲେ ରିଫାଇନ୍ କି ଘିଅ ବି ପକେଇ ପାରିବେ। ଏମିତି ପୋଟଳ ଗୁଡ଼ାକୁ ଚୋପା ଛଡ଼େଇକି ଏମିତି କାଟିକି ରଖିଥିଲି, ତ ପୋଟଳ ଗୁଡ଼ାକୁ ଏମିତି ପକେଇକି ତେଲରେ ଭାଜି ନେଲି। ପୋଟଳ ସିଝିବା ପାଇଁ ମୁଁ ଘୋଡ଼େଇ ନେଲି। ତାପରେ ପୋଟଳକୁ ଏମିତି ମଝିରେ ମଝିରେ ମୁଁ ଘୋଡ଼ଣୀ କାଢ଼ି ଭାଜି ନେଲି। ପୋଟଳଟି ମୁଁ ଏମିତି ଧୀରେ ଧୀରେ ଭାଜୁ ଭାଜୁ ମୋର ଏଠି ପୁରା ଭଲସେ ଭାଜି ହେଇଗଲା। ପୋଟଳ ମୁଁ ଏଠି ଭଲସେ ଭାଜି ନେଇଛି। ତାକୁ ଏମିତି ଟିକେ ସାଇଡ଼୍ କରିଦେଉଛି, କାରଣ ପୋଟଳରେ ଯେଉଁ ତେଲ ଗୁଡ଼ାକ ଥିବ ନା ଅଧିକ, ସେଗୁଡ଼ାକ ଏମିତି ଗଡ଼ିଯିବ କଢ଼େଇକୁ ଆଉ ତେଲ ଗୁଡ଼ାକ ବାହାରିଯିବ। ତାପରେ ଏମିତି ଗୋଟେ ପାତ୍ରକୁ ମୁଁ କାଢ଼ିଦେଲି। ପୋଟଳ ଗୁଡ଼ାକୁ ଏମିତି ସବୁ ଭାଜିକି ପାତ୍ରକୁ କାଢ଼ି ସାରିଲା ପରେ, ଯେଉଁ ତେଲ ଥିଲା କଢ଼େଇରେ, ସେଇ ତେଲରେ ମୁଁ ଏମିତି ଆଳୁ କାଟିକି ରଖିଥିଲି ଚୋପା ଛଡ଼େଇକି, ତାକୁ ଏମିତି ପକେଇକି ମୁଁ ଭଲସେ ଭାଜି ନେଲି। ଆଳୁ ଟିକେ ସିଝିବା ପାଇଁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆଳୁକୁ ମୁଁ ପୁଣି ଭଲସେ ଭାଜିଲି। ଭଲସେ ଭାଜି ହେଇଗଲାଣି ମୋର ଏଠି, ଆଳୁ ଲାଲ ପଡ଼ିଗଲାଣି। ତାକୁ ଏବେ ଗୋଟେ ପାତ୍ରକୁ ମୁଁ ବାହାର କରିଦେଲି। ଏମିତି ଭାବରେ ସବୁ ଆଳୁକୁ ମୁଁ ଗୋଟେ ପାତ୍ରକୁ ବାହାର କରିନେଲି। ତାପରେ ସେଇ ତେଲରେ ଗୋଟେ ଟମାଟ କାଟିକି ଏମିତି ପକେଇକି ତାକୁ ଟିକେ ଭଲସେ ଭାଜି ନେଲି। ତାପରେ ଅଦା ଆଉ ଜିରାର ବଟା ମସଲା ପକେଇଲି, ଗୋଟେ ଚାମଚ ହଳଦୀ ପକେଇଲି ଆଉ ଲଙ୍କା ପାଉଡ଼ର ପକେଇକି ଭଲ ଭାବରେ ମିଶେଇକି ତାକୁ କଷିଦେଲି। ମସଲା କଷି ହେଇସାରିଲା ପରେ ଦୁଇଟା କଞ୍ଚା ଲଙ୍କା ଆଉ ବାଦାମ ବାଟିକି ରଖିଥିଲି, ତାକୁ ବି ପକେଇକି ଭଲ ଭାବରେ ମୁଁ ମିଶେଇ ନେଲି। ସେ ଭଲସେ ହେଇଗଲା ପରେ, ମସଲା ଏଠି ଭଲସେ ପୁରା କଷି ହେଇଗଲାଣି। ସେ ଭଲସେ ହେଇସାରିଲା ପରେ ଲାଷ୍ଟକୁ ଟିକେ କରି ପାଉଡ଼ର ପକେଇଦେଲି। ତାକୁ ବି ମୁଁ ଭଲସେ ମିଶେଇ ଦେଲି। ତାପରେ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକେଇକି ଭଲ ଭାବରେ ଏମିତି ମୁଁ କଷି ନେଲି। ପୋଟଳ ଟିକେ ତଳି ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ତାକୁ କଷି ନେଲି। ମୋର ଏଠି ପୋଟଳ ଆଳୁଟି ଭଲ ଭାବରେ ପୁରା କଷି ହେଇଗଲାଣି। ତାପରେ ମୋର ଆବଶ୍ୟକ ଅନୁସାରେ ମୁଁ ପାଣି ଦେଲି, କାରଣ ମୋତେ କଷା କରିବାର ଅଛି। ତ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ତାପରେ ତରକାରୀ ଟିକେ ଫୁଟିବା ପାଇଁ, ଭଲ ଟେଷ୍ଟ ଆସିବା ପାଇଁ, ଫୁଟିବା ପାଇଁ ପାଣି ଦେଲି ନା, ଟିକେ ଘୋଡ଼େଇ ନେଲି। ତରକାରୀ ପୁରା ଏଠି ରେଡ଼ି। ତା ଉପରେ ଧନିଆ ପତ୍ର ଦୁଇଟା ପକେଇଦେଲି। ତାକୁ ଟିକେ ଭଲସେ ଏମିତି ମିଶେଇ ଦେଲି। ବିନା ପିଆଜ ରସୁଣର ତରକାରୀ ଏବେ ମୋର ପୁରାପୁରି ରେଡ଼ି ହେଇଗଲା।